ଆପଣଙ୍କ ନାଁ କ'ଣ? ବିଜୟଲକ୍ଷ୍ମୀ ପାତ୍ର। କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛୁ। ଅନୁଭୂତି ଆପଣ ଜଗନ୍ନାଥଙ୍କୁ ନେଇ ଆସିଛନ୍ତି କହିବା? ବାଟରେ କହିକି ଆସୁଛି ସବୁବେଳେ, ପ୍ରତିଦିନ ଆରମ୍ଭ ହୁଏ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲରୁ। ମୋ ପୁଅ କହୁଛି ମାମା ଏଇନା ଭକ୍ତଙ୍କ ଅନୁଭୂତି ହେବ, ଯଦି ଥିବ କହିବ। ମୁଁ ବାବା ଆମେ ତ ମୋ କ୍ୟାମେରା ସାମ୍ନାକୁ କେବେ ଯାଇନି କି ଲାଇଟ୍ ସାମ୍ନାକୁ ଯାଇନି, କ'ଣ କହିବି କ'ଣ ନାହିଁ। ନାଇଁ ନାଇଁ ଯିବ ଯିବ ଯିବ, ମୋ ପୁଅ ହିଁ ଠେଲଟେଲି ମୋ ପୁଅ ଆଗରେ ଠିଆ ହେଇଛି ଠେଲଟେଲି ଯାଇ ତୁମେ କହିବ ମାମା। ଜଗନ୍ନାଥଙ୍କ ପାଇଁ ତ ଅନୁଭୂତି ବହୁତ ଅଛି, ଏବେ 3 ମାସ ତଳ ଅନୁଭୂତି କହୁଛି। ଗୋଟେ ଦିନ ରାତିରେ ମୋ ପୁଅଙ୍କର ଗ୍ୟାସ ହେଇଥିଲା ସନ୍ଧ୍ୟାବେଳ, ଏମିତି ଛୋଟ ମୋଟ ଗ୍ୟାସ୍ ହୁଏ, ରାତି 3ଟାରୁ ତା'ର ମାନେ ହଠାତ୍ ଗ୍ୟାସ୍ ଏମିତି ହେଇଗଲା। ଗ୍ୟାସ୍ ହେଲା ଯେ ତା'ର ମାନେ ଆଉ ଅକ୍ସିଜେନ୍ ଗୁଡ଼ା କମିଗଲା, ଗଲେ ହସ୍ପିଟାଲ ଗଲା, ହସ୍ପିଟାଲ ଫେରାଇଦେଲେ, କହିଲେ ଲୋକର ଲାଷ୍ଟ ରେଜଲ୍ଟ ତାକୁ ନେଇଯାଅ ଘରକୁ। ଘରେ ଆଉ କାହାର ମୁଣ୍ଡ କିଛି କାମ କରୁନି, ବୋଉର ମାନେ ପୋଜିସନ୍ ବି ସେମିତି ଥିଲା। ତା'ପରେ କୁଆଡ଼େ ନେବା, ଆମ୍ବୁଲାନ୍ସ ବାଲା କେଉଁଠି ନେବା, ଏବେ ତ ଡେଙ୍ଗୁ ରୋଗ ବ୍ୟାପିଛି, କେଉଁଠି ଆଇସିୟୁ ଖୋଲା ଥିବ ନଥିବ। ତା'ପରେ ଜଣେ ଆମ୍ବୁଲାନ୍ସ ବାଲା କହିଲେ ଏଇଠିକି ହସ୍ପିଟାଲରେ ନେଇଯାଅ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲୁ। ନେଇକି ଡାକ୍ତର ସେ କହିଲେ ନାଇଁ ଆମେ ରଖିବୁନୁ, ସିଚୁଏସନ୍ ଖରାପ ଅଛି। ଠାକୁରଙ୍କୁ ଡାକି ନାଇଁ ଆମେ ରଖିବୁ ନା, ହଉ ତୁମେ ତାହେଲେ ଅଣ୍ଡରଟେକିଂ ଲେଖିକି ତାହେଲେ ରଖିଦିଅନ୍ତୁ। ରଖିଲୁ ବାବୁଙ୍କୁ ରଖିଲୁ, ସେଇଥିରୁ ଡାକ୍ତର ସେଇ ତ ସବୁବେଳେ ସେ ସେଇଠିକି ଆସେ, 15 ଦିନ ହେଲେ ହିଁ ତାଙ୍କ ପାଖକୁ ଆସେ। ହଉ ସେ ଜଗନ୍ନାଥ ହିଁ ରଖିବେ, ସେମିତି ଭାଇ ଭଉଣୀ ସବୁବେଳେ ସମସ୍ତେ ସେମିତି କାନ୍ଦି ବୋବାଇ କେମିତି ଜଗନ୍ନାଥ ଭଲ ହେବ ମୋ ବୋଉ। 8 ଦିନ ପରେ ସେ ଟେକ୍ଓଭର କରି ଆସିଲା ଡାକ୍ତର, ସେ ଜଗନ୍ନାଥ ନିଜେ ହିଁ ଯାଇଥିଲେ। ମୋ ଭାଇ ଦିନେ ଭୋର ବସିଛି, ମୁଁ କହିଲି କ'ଣ ବସିଛୁ ତୁ, କ'ଣ ନିଦ ହେଇନି ତୋତେ? ନାଇଁ ନାଇଁ ମୋର ମାନେ ମୋତେ ନିଦ ହେଇନି, ମୁଁ ଉଠିଗଲି 4 ରାତିରୁ। ମୋତେ ସକାଳେ ଯେତେବେଳେ ଡାକ୍ତର ଡାକିଲେ ନାଇଁ ତୁମ ପେସେଣ୍ଟ ଭଲ ହେଇଗଲାଣି, ଆଉ ନେଇଯାଅ ତୁମେ ଆଇସିୟୁର। ସେଥିରୁ ମୋ ଭାଇ ଆସିକି ଦୁଆର ଆଇସିୟୁ ବାହାର କଲେ, ନା ନା ଠାକୁର ବା ନିଜେ ଆସିଥିଲେ, ମୋତେ ଏଇ କଥା ହିଁ କହିଲେ ତୁମ ମାଆ ଭଲ ହେଇଗଲାଣି ତାଙ୍କୁ ନେଇଯାଅ। ମୋ ମାଆ ବି ଏବେ ମୋ ସାଙ୍ଗରେ ଆସୁଛନ୍ତି 3 ମାସ ତଳେ। ମୁଁ କହିଥିଲି ପ୍ରଭୁ ସେ ଯେମିତି ଭଲ ହେଇଦେବ ଜଲ୍ଦି ତୁମ ପାଖକୁ ନେଇକି ଯିବୁ। ଯେଉଁ ଡାକ୍ତର କହୁଥିଲେ ଇଏ ସିରିୟସ୍ ପେସେଣ୍ଟ ଆମକୁ ନେଇଯାଆନ୍ତୁ ରଖିବୁ ନାହିଁ, ସେଇ ଡାକ୍ତର କହୁଛନ୍ତି ମାଆଙ୍କର ଭଲ ହେଇଗଲା ଘରକୁ ନେଇଯାଆନ୍ତୁ। ସେଇମାନେ 2-3 ଦିନ ପରେ ବି ସେ କହିଲେନି ଆମେ ଏପର୍ଯ୍ୟନ୍ତ କଣ୍ଡିସନ ତାଙ୍କର ଭଲ ନାହିଁ, ଆମେ ଏପର୍ଯ୍ୟନ୍ତ କହିପାରୁନୁ ସେ ଭଲ ହେବେ କି ନାହିଁ। କିନ୍ତୁ ଠାକୁରଙ୍କୁ ବିଶ୍ୱାସ ଥିଲା, ବିଶ୍ୱାସ ଥିଲା ଭାଇ, ମୋ ଭାଇର ବିଶ୍ୱାସ ଥିଲା, କହିଲା କିଛି ମୋ ବୋର ହେବନି। ଭାଇର ବିଶ୍ୱାସ ଆପଣଙ୍କର ନଥିଲା? ମୋର ତ ବହୁତ ଦୃଢ଼ ବିଶ୍ୱାସ ଥିଲା, ଯାହା କରିବୁ ଯଦି ମାରିବୁ ସମସ୍ତଙ୍କୁ ମାରିଦେ, କାହିଁକି ଆମ ମାଆକୁ ନେଇକି ମା ଚାଣ୍ଡ କରିବୁ, ମାଆଙ୍କୁ ଯଦି ମାରିବୁ ପିଲାକୁ ମାରିବୁ, ପିଲାକୁ ମାରିଦିଅବୁ ନା, କାହିଁକି ଭଗବାନ ବଡ଼ ଅଡ଼ୁଆରେ ପଡ଼ିଥିବେ। ସେଥିପାଇଁ ତ ମାଆକୁ ଫେରାଇ ଦେଲେ, ଯେଉଁ ସିଚୁଏସନ୍ ଥିଲା ମା। ଭକ୍ତ ପ୍ରଭୁଙ୍କୁ ଅଡ଼ୁଆରେ ପକାନ୍ତି, ଯେତେବେଳେ ମାଗୁଣୀ ଠିକ୍ ରହିଯାଏ ଭଗବାନ ମଧ୍ୟ ଟିକେ ବିଚଳିତ ରୁହନ୍ତି, କ'ଣ କରିବେ। ସମସ୍ତ ପିଲା ଏକାଠି ହେଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କୁ ଯଦି ମୋ ମାଆକୁ ନେବ ପିଲାଙ୍କୁ କାହିଁ ରଖିବ, ପିଲାଙ୍କୁ ମାରିଦେବ, ସେଇଠି ମା ବଞ୍ଚିଛି ପିଲା ବି ବଞ୍ଚିଛି। ଆଜ୍ଞା, ସେଇ ଠାକୁରଙ୍କ ଦୟାରେ ମା ବି ବଞ୍ଚିଛି ଆମେ ବି ବଞ୍ଚିଛୁ, ସେଇ ଜଗନ୍ନାଥଙ୍କ ଦୟା ରହି, ସେଇ ଜଗନ୍ନାଥଙ୍କ ଦୟା ସର୍ବଦା ଆପଣଙ୍କ ପ୍ରତି ରହୁ, ସବୁବେଳେ ଅଛି ତାଙ୍କ ପ୍ରତି, ଆମ ପ୍ରତି ବି ତାଙ୍କର, କାହିଁକିନା ସବୁ ଯେତେ ବଡ଼ ସମସ୍ୟା ଆସିଛି ସେ ହିଁ ସବୁଥିରେ ଦୂର କରିଛନ୍ତି। ଯେତେ ବଡ଼ ଦୁଃଖ ଯେତେ ବଡ଼ ସଙ୍କଟ ଆସୁ ମହାପ୍ରଭୁ ଦୂର କରିଦେବେ, ହଁ ଦୂର କରିଦେବେ, ମା ଆପଣଙ୍କ ପାଖରେ, ପ୍ରଭୁ ବି ଆପଣଙ୍କ ହୃଦୟରେ। ଜୟ ଜଗନ୍ନାଥ।